ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶିବଶଙ୍କର ସାହୁ। ଆଜି ଗଣତନ୍ତ୍ର ଦିବସ ପାଇଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଏକ ପବିତ୍ର ଦିନ। ଏ ଦିନରେ ସମସ୍ତେ ଖୁସିରେ ରୁହନ୍ତୁ, ମୋ ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ, ମା ଶାରଳାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଉ ମୁଁ ଜଣେ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ। ତେଣୁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଏ ଯେଉଁ ଶନି ମହାପ୍ରଭୁଙ୍କର ମକର ରାଶିକୁ ଚଳନ ହେଇଛି, ଯାହାଫଳରେ କି ଆମ ଲାଇନରେ କାମ କରୁଥିବା ବହୁତ ଭାଇମାନେ ମକର ରାଶିରେ ଚଳନକୁ ନେଇ ଏଭଳି ବିଭ୍ରାନ୍ତ ଫେଲେଇ ଦେଇଛନ୍ତି, ଯାହାଫଳରେ କି ଲୋକମାନେ ଆତଙ୍କିତ ଭାବରେ ଅଛନ୍ତି। ଲୋକମାନେ ବୁଝିପାରୁନାହାନ୍ତି ଯେ ଶନି ଚଳନରେ ଏତେ ପ୍ରଭାବ ପଡ଼ିପାରେ। ନିଶ୍ଚିତ ଫଳାଫଳ ଅଛି, ମୁଁ ମନା କରୁନି। ମୁଁ ନିଜେ ଜ୍ୟୋତିର୍ବିଦ, ନିଜେ ମୁଁ ବାସ୍ତୁବିଦ। ପ୍ରଥମତଃ ଜାଣିବା ଦରକାର ସେ ବ୍ୟକ୍ତିର ଶନି କେଉଁଠି ଅଛି, ଶନି କ'ଣ ଫଳ ଦେବ, ତାର ଲଗ୍ନ କ'ଣ, ତାର ଦଶା କ'ଣ, ଆଉ କେଉଁ ଦଶା ଚାଲିଛି, ତାର ନକ୍ଷତ୍ର କ'ଣ, ଏସବୁକୁ ବିଚାର କରି ଜାତକ ନିର୍ଣ୍ଣୟ କରାଯାଏ, କେବଳ ରାଶିକୁ ନୁହେଁ। ଆପଣମାନେ ତ ନିର୍ବୋଧ ବୋକା। କିଏ କହିଦେଲା ମକର ରାଶିରେ ଜନ୍ମ ଶନି ଚାଲିଛି, ଆପଣ କୋର୍ଟ କେସ୍ରେ ଫସିଯିବେ, ଆର୍ଥିକ ଅଭାବ ଲାଗି ରହିବ, ଟିଭି, ମିଡ଼ିଆ, ସୋସିଆଲ, ୟୁଟ୍ୟୁବରେ ଦେଖି ଆପଣ ଭୟଭୀତ ହେଇଯାଉଛନ୍ତି। ଆପଣ କେବଳ କେବେ ଭାବି ପାରୁନାହାନ୍ତି ଯେ ଆରେ, ୟାକୁ ଛାଡ଼ିକି ତ ଆଉ କିଛି ଅଛି। ମୋ ଜାତକ ଅଛି, ଜାତକରେ ବହୁତ ବିଷୟରେ ଜାଣିବାର ଅଛି। ତେଣୁକରି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁନି। ଭଲ ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତୁ। ଭଲ ଜ୍ୟୋତିଷ ଯିଏ ଭଲ ଭାବରେ ଗଣନା କରି ଆପଣଙ୍କ ଜାତକକୁ ନିର୍ଭୁଲ ଭାବରେ କହିବ କ'ଣ ଭଲ, କ'ଣ ଖରାପ, ସେଭଳି ବ୍ୟକ୍ତିମାନଙ୍କ ପାଖକୁ ଯାଆନ୍ତୁ। ଭୟଭୀତ କେବେ ବି ହୁଅନ୍ତୁନି। ଆପଣ ଭୟରେ ରହିଲେ ମୋତେ ଆଦୌ ଭଲ ଲାଗୁନି, କାହିଁକିନା ମୁଁ ଏଭଳି ଗୋଟେ ବ୍ୟକ୍ତି, ବାହାରେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛି। ସମସ୍ତେ ପଚାରୁଛନ୍ତି, ଭାଇ, ମକର ରାଶି କ'ଣ? ଏ ଭାଇ, ବିଛା ରାଶି କ'ଣ? ଏ ଭାଇ, କୁମ୍ଭ ରାଶି କ'ଣ? ଆରେ ଭାଇ, କ'ଣ କୁମ୍ଭ ରାଶି, କ'ଣ ବିଛା ରାଶି କ'ଣ? ଏ ବାଟରେ ଘାଟରେ ଏ ଫୋନରେ ପଚାରିଦେଲେ କହି ହେଇଯାନ୍ତା ଯଦି, ତାହେଲେ ଆଉ ତୁମର ଡେଟ୍ ଅଫ୍ ବାର୍ଥ, ଜନ୍ମ ସମୟ ଏଗୁଡ଼ା କିଛି ଆବଶ୍ୟକ ପଡ଼ନ୍ତାନି। ଜନ୍ମ ଶନି ଚାଲିଥିବା ସମୟରେ ଆମର ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ଜନ୍ମ ସମୟ ଚାଲିବା ବେଳେ ଇନ୍ଦିରା ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ହେଲେ। ମନମୋହନ ସିଂ ଜନ୍ମ ଶନି ଚାଲିବା ସମୟରେ 10 ବର୍ଷ ପ୍ରଧାନମନ୍ତ୍ରୀ ହେଇଗଲେ ଶନି ସାଢ଼େ ସାତିରେ। ଏବଂ ଜନ୍ମ ଶନି ଚାଲିବା ସମୟରେ ମହେନ୍ଦ୍ର ସିଂ ଧୋନି ଦୁଇ ଦୁଇଟା ୱାର୍ଲଡ କପ୍ ନେଇକି ପଳେଇଆଇଲେ। ଏଥିରୁ ଆପଣମାନଙ୍କର ଆଖି ଖୋଲୁନି ଯେ ଜନ୍ମ ଶନି ଚାଲିଥିଲେ ଯଦି ଜଣେ ଦେଶର ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ଜନ୍ମ ଶନି ଚାଲିବା ସମୟରେ ଜଣେ ଦେଶର ବଡ଼ ମହାନ ବ୍ୟକ୍ତି, ଖେଳାଳି ହେଇପାରୁଛନ୍ତି, ଆହୁରି ଅନେକ ଉଦାହରଣ ଅଛି। ମୋ ପାଖରେ ଲିଷ୍ଟ ବୋଧେ ଶହ ଶହ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ଜନ୍ମ ଶନି ଚାଲିବା ସମୟରେ ବହୁତ ଧନ ଉପାର୍ଜନ କରିଛନ୍ତି, ବହୁତ ଉଞ୍ଚ ପାଇବାକୁ ପାଇଛନ୍ତି। ତେଣୁକରି ଆପଣମାନେ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟାପୁଛି, ସେମାନେ ୟୁଟ୍ୟୁବରେ ଲୋଡ଼ କରିଦେଉଛନ୍ତି। ସେମାନଙ୍କର ଟିଆରପି କେମିତି ବଢ଼ିବ, ସେମାନଙ୍କର ସବସ୍କ୍ରାଇବ୍ କେମିତି ବଢ଼ିବ, ଆପଣ ଭୟଭୀତ ହେଇ ତାକୁ ଦେଖୁଛନ୍ତି ଏବଂ ଭାବୁଛନ୍ତି। ଯଦି ଏ କଥାଟି ମୋର ପ୍ରକୃତ ସତ୍ୟ ଏବଂ ମୋ କଥା ଆପଣଙ୍କ ମନକୁ ପାଇଛି, ତାହେଲେ ନିଶ୍ଚିତ ଭାଇମାନେ, ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।